ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଏଇ ଘିକୁଆଁରୀ ଗଛକୁ ଆପଣମାନେ ଦେଖିଥିବେ, ଘରେ ଘରେ ବି ଥାଏ ବା କୌଣସି ଜାଗାରେ ଏ ବହୁତ ପ୍ରକାରର ହେଇଥାଏ, ବାରି ବଗିଚାରେ ମଧ୍ୟ ହେଇଥାଏ। ତ ଏବେ ବର୍ଷା ଋତୁ ଚାଲିଛି, ତ ବର୍ଷା ଋତୁରେ ବହୁତ ପରିମାଣରେ ମିଳିଥାଏ। ତ ଆପଣମାନେ କିପରି ଏଇ ଘିକୁଆଁରୀ ଗଛ ବା ଏଲୋଭେରା ଗଛ କହିଥାନ୍ତି ୟାକୁ, ଏଇ ଏଲୋଭେରା ଗଛ ସାହାଯ୍ୟରେ କେତେ ଗୁଡ଼ିଏ ଔଷଧୀୟ ଗୁଣ ଅଛି ଆପଣମାନେ ଜାଣି ଆପଣମାନଙ୍କ କାମରେ ଲଗାନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଏଇ ପେଟ ବଥା ରୋଗରେ ୟାକୁ କିପରି ୟୁଜ୍ କରାହୁଏ। ଏବେ ବି ଆପଣଙ୍କର ପେଟ ବଥା ହେଉଛି, ତ ଆପଣମାନେ କିପରି ଏଇ ଘିକୁଆଁରୀର ଜେଲ୍ ମାନେ ତା ରସରେ ପେଟ ବଥାକୁ ଦୂର କରିପାରିବେ। ବାୟୁ ଯୋଗୁଁ ଉତ୍ପନ୍ନ ପେଟ ବଥା, ଘିକୁଆଁରୀ ରସ 6 ମଶା, ତା ମାନେ 2 ଚାମଚ ବା 3 ଚାମଚ ଯଦି ଆପଣମାନେ ଖାଉଛନ୍ତି, ତ ପେଟ ବଥା ଆରୋଗ୍ୟ ହୋଇଥାଏ। ଧଇଁ ଧମା ଶ୍ୱାସ ପ୍ରକୃତି ରୋଗ ପାଇଁ ଆପଣମାନେ କିପରି ଘିକୁଆଁରୀକୁ ୟୁଜ୍ କରିବେ? ତ ଘିକୁଆଁରୀ ରସ ସହିତ ଅଳ୍ପ ପିପ୍ପଳି ଚୂର୍ଣ୍ଣ ମିଶାଇ 7 ପାନ ଯଦି ଆପଣମାନେ ଖାଉ ଦେଉଛନ୍ତି, ତ ଧଇଁ ଧମା ଶ୍ୱାସ ପ୍ରକୃତି ରୋଗ ଭଲ ହୋଇଥାଏ। ତ ଆପଣମାନେ ଏହାକୁ 2-3 ଦିନ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କର ଅଛି, ଆପଣମାନେ ତାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଖାଇବା ପାଇଁ ମନ ହେଉନି ବା ଭୋକ ବଢ଼ୁନି, ତ ଆପଣମାନେ କ'ଣ କରିବେ? ଆପଣମାନେ ସକାଳୁ ସକାଳୁ 2-3 ଚାମଚ ଖାଲି ପେଟରେ ଏଇ ଏଲୋଭେରା ଜେଲ୍ ବା ଏଇ ଘିକୁଆଁରୀ ରସ ଯଦି ଆପଣମାନେ ଖାଉଛନ୍ତି, ଆପଣଙ୍କର କ୍ଷୁଧାକୁ ସିଏ ବୃଦ୍ଧି କରିଥାଏ, ତା ମାନେ ଭୋକ ବଢ଼େଇଥାଏ। ତ ଆପଣମାନେ ଏହାକୁ ବି ଟ୍ରାଏଲ୍ କରିପାରିବେ। ଅମ୍ଳ, ପିତ୍ତ, ଏସିଡ଼ିଟି ପାଇଁ ଏଇ ଘିକୁଆଁରୀ ସାହାଯ୍ୟରେ ଆପଣମାନେ କିପରି ତାକୁ ଛଡ଼ାଇବେ? ଶୁଖିଲା ଚୂନ 1 ଭାଗ ଦରକାର, ଅରୁଆ ଚାଉଳର ଚୂନ 2 ଭାଗ ଦରକାର ଏବଂ ଘିକୁଆଁରୀ ରସ। ତ ଏଇ ତିନିକୁ ମିଶ୍ରଣ କରି ମଟର ପରି ଦାନା ପ୍ରସ୍ତୁତ ଆପଣମାନେ କରିବେ। ଦାନା ପ୍ରସ୍ତୁତ କରି ତାକୁ ଖରାରେ ଶୁଖାଇବେ। ଖରାରେ ଶୁଖିଗଲା ପରେ ଆପଣମାନେ ଗୋଟିଏ ଡବାରେ ତାକୁ ରଖି ସେଥିରୁ ଦୁଇ ଦୁଇଟି ବଟିକା ଦିନ ଏବଂ ରାତିରେ ଭୋଜନ ପରେ ଜଳ ସହିତ ଯଦି ଆପଣମାନେ 15 ଦିନ ସେବନ କରୁଛନ୍ତି, ତ ରୋଗ ପୁରା ଆରୋଗ୍ୟ ହୋଇଯିବ। ଆମେ ଏହାକୁ ଟ୍ରାଏଲ୍ କରିସାରିଛୁ, ତ ଆପଣମାନେ ଟ୍ରାଏଲ୍ କରନ୍ତୁ ଏବଂ ରୋଗରୁ ଭଲ ହୁଅନ୍ତୁ। ଯଦି ଆପଣମାନେ ଏଇସବୁ ସକାଳେ ବା ସନ୍ଧ୍ୟାରେ ଖାଉଛନ୍ତି, ତ ଆପଣଙ୍କର ଶରୀରର ସପ୍ତ ଧାତୁକୁ ସେ ଶୋଷଣ ବି ମଧ୍ୟ ଯୋଗାଇଥାଏ, ମାନେ ମଜବୁତ କରିଥାଏ। ତ ଆପଣମାନେ ୟାକୁ ଟ୍ରାଏଲ୍ କରିପାରିବେ। ଆପଣମାନେ ୟାକୁ ଯଦି ଡେଲି ଡେଲି ଖାଉଛନ୍ତି, ତ ଆପଣଙ୍କ ଶରୀରରେ ମଜ୍ଜା ବର୍ଦ୍ଧିତ କରିଥାଏ ଏବଂ କାମ ତେଜକୁ ସେ ଉତ୍କୃଷ୍ଟ କରିଥାଏ, ମାନେ ବହୁତ କାମ ଶକ୍ତି ଜାଗ୍ରତ କରିଥାଏ। ତ ଆପଣମାନେ ୟାକୁ ଖାଇଲେ କିଛି ଫରକ ପଡ଼ିବନି ବା କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣମାନେ ୟାକୁ ଡେଲି ଖାଇପାରିବେ। ଯଦି ଆପଣଙ୍କର ମୁଣ୍ଡରୁ ଚୁଟି ଝଡ଼ୁଛି ବା ଉପି ହେଉଛି, ତ ଆପଣମାନେ କିପରି ଏଇ ଘିକୁଆଁରୀ ସାହାଯ୍ୟରେ ତାକୁ ଦୂର କରିପାରିବେ? ତ ଯଦି ଆପଣଙ୍କ ମୁଣ୍ଡରୁ ଚୁଟି ଝରୁଛି, ତ ଆପଣମାନେ ଡେଲି ସକାଳେ ବା ସନ୍ଧ୍ୟାରେ ଶୋଇଲା ଟାଇମ୍ରେ ଆପଣମାନେ ଘିକୁଆଁରୀ ଖଣ୍ଡେ ବାହି ତାର କାଟି ଆଣନ୍ତୁ। କାଟି ଆଣି ଯେଉଁ ଯେଉଁ ସାଇଡ଼୍ରେ ଆପଣଙ୍କର ଚୁଟି ଝଡ଼ୁଛି, ସେଇଠି ଆପଣମାନେ ମାଲିସ କରନ୍ତୁ। ନଚେତ୍ ଆପଣମାନେ କୌଣସି ନଡ଼ିଆ ତେଲ ହେଉ ବା ରାଶି ତେଲ ସାହାଯ୍ୟରେ ୟାର ଜେଲ୍ ବାହାର କରି ତା ସହିତ ଆପଣମାନେ ତେଲରେ ଯଦି ନିଆଁରେ ବସେଇ ତାକୁ ତାଇରେ ବସେଇ ଫୁଟେଇ ତେଲକୁ ଗୋଟେ ଜାଗାରେ ରଖି ନିୟମିତ ଲଗାଉଛନ୍ତି, ତ ଆପଣଙ୍କର ଚୁଟି ଝଡ଼ିବା ମଧ୍ୟ ବନ୍ଦ ବନ୍ଦ ହୋଇଯିବ ଆଉ ଆପଣଙ୍କର ନୂଆ ଚୁଟି ଉଠିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଆପଣମାନେ ଏଇ ଘିକୁଆଁରୀ ଗଛକୁ ଆଣି ଆପଣମାନେ ଆରୋଗ୍ୟ ହୁଅନ୍ତୁ। ତ ଏଇ ଘିକୁଆଁରୀ ବିଷୟର କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍କାର। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।